ଅବତରିତ ଏ ମଧୁର ଛନ୍ଦବୋଧ ମଧୁରାୟତ ଲୀଳାର ପ୍ରତିପଦ ପାତରେ ଆନନ୍ଦବୋଧ ନୈରାଶ୍ୟ ମଧ୍ୟ ପରିଲକ୍ଷିତ ହୁଏ। ଦୁନିର୍ବାର ସମୟ ଚକ୍ରର ସରଣୀର ସୁଖ ଦୁଃଖ ରୂପକ ଫଳାଫଳ ଭୋଗିବାକୁ ହୁଏ। ଭୂମି ଓ ଭୂମାଚରଙ୍କୁ ମଧ୍ୟ ସେଥିରୁ ମହାପ୍ରଭୁ ବାଦ ବାଜିବେ କିପରି। ଆଜିର ଆନନ୍ଦ ପରା ଦିବସକୁ ଅନୁଭୂତି ଭଳି ଅନୁଭବର ସମାନ୍ତରାଳ ଗତିରେଖାରେ ରେଖାଙ୍କିତ ସର୍ବ ଜୀବନର ଜୀବନ ଶୈଳୀ। ଏଥିରୁ ମହାପ୍ରଭୁ ବାଦ ଯାଇନାହାନ୍ତି। ମାନବାୟନ ଲୀଳାର ନିଦର୍ଶନ ସ୍ୱରୂପ ଶ୍ରୀଗୁଣ୍ଡିଚା ପତିତ ପାବନ ଲୀଳାର ଆଜି ପବିତ୍ର ଦକ୍ଷିଣାମୁଖୀ ଉତ୍ସବ ବା ବାହୁରା ଦିବସ। ଇଏ ଏକ ସ୍ୱତନ୍ତ୍ର ଉତ୍ସବ ନୁହେଁ। ଦର୍ଶକ ବନ୍ଧୁ ଆମେ କହିଦେବାକୁ ଚାହୁଁଛୁ, ଏହା ହେଉଛି ପରୋତ୍ସବ। ଯେମିତି ଶ୍ରୀଗୁଣ୍ଡିଚା ଯାତ୍ରାକୁ ପୂର୍ବୋତ୍ସବ ବୋଲି କୁହାଯାଏ, ସେଇ ଯାତ୍ରାର ଏହା ହେଉଛି ପ୍ରତ୍ୟାବର୍ତ୍ତନ ଉତ୍ସବ। ଶୁଭାଗମନ ହୋଇଥିଲା ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟ ଶ୍ରୀଗୁଣ୍ଡିଚା ତିଥିରେ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥ ଯାତ୍ରା ନାମେ ଖ୍ୟାତ ହୋଇବ ବନୀ। ତିଥି ମଧ୍ୟ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଅଟଇ ଦୁର୍ଲଭ। ଯେଉଁ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକଙ୍କୁ ନିଜର ଗର୍ଭରେ ହିରଣ୍ୟ ଗର୍ଭ ସମବର୍ତ୍ତତାଗେ ଭୂତସ୍ୟ ଜାତ ପ୍ରତିରେକ ଆସିତ୍ ସ ଦଧାର ପୃଥିବୀଦ୍ୟାମୃତେ ମାଙ୍କସ୍ମୈ ଦେବାୟ ହବିଷା ବିଧେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ ବଜରଙ୍ଗ ବାଲି ଅତି ଆନନ୍ଦରେ ନୃତ୍ୟ କରୁଛନ୍ତି। ଏଠି ପଞ୍ଚ ମହାବୀରଙ୍କ ପ୍ରଶସ୍ତି ଗାନ କରାଯାଏ। ଏଠି ଦେଖିବେ ଆପଣ ସିଂହଦ୍ୱାର ଭିତରେ ପଥ ହନୁମାନ ଅଛନ୍ତି ଏବଂ ସୁଗ୍ରୀବ ଅଛନ୍ତି। ହାତିଆ ଦେଉଳରେ ବାଇଶି ଭୁଜଜ୍ଞ ଏବଂ ପତିତ ବାବନଙ୍କ ମଧ୍ୟରେ ସୁଗ୍ରୀବ ଏବଂ ତାଙ୍କର ସାମ୍ନାରେ ପୂର୍ବଗୁମୁଟ ଧର୍ମଦ୍ୱାରର ବାମ ପାର୍ଶ୍ୱରେ ରହିଛନ୍ତି ଫତ ହନୁମାନ। ଆରେ ଭକ୍ତମାନଙ୍କର ସମସ୍ତ ଦୁଃଖ କ୍ଲେଶକୁ ଯିଏ ଫତ୍ୟା କରିଦିଅନ୍ତି ସେ ହେଉଛନ୍ତି ଫତ୍ୟ ହନୁମାନ। ଚାରିଦ୍ୱାରର ଚାରି ହନୁମାନ ଏପଟେ ଦେଖୁଛନ୍ତି ପାର୍ଶ୍ୱ ଦେବତା ମାନଙ୍କୁ। ସେଇ କଥା କହୁଥିଲୁ ଦର୍ଶକ ବନ୍ଧୁ ଆମେ ଆପଣ ମାନଙ୍କୁ ଯେ ଶ୍ରୀଗୁଣ୍ଡିଚା ନାମେ ଯାତ୍ରା ମୋର, ଶ୍ରୀଗୁଣ୍ଡିଚା ତିଥି ମଧ୍ୟ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଅଟାଇ ଦୁର୍ଲଭ। ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକକୁ ଯେଉଁ ହିରଣ୍ୟ ଗର୍ଭର ଥର ଗର୍ଭ ହିରଣ୍ୟ ସ୍ୱୟଂ ଦେବାଧିଦେବଙ୍କୁ ଧରି ନଅ ଦିନ କାଳ ଯାତାୟତ ଦ୍ୱାର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତ। ଆପଣଙ୍କୁ ଟିକେ ପୂର୍ବରୁ ପୂଜାସ୍ପଦ ଭାଇନା ରଥ ଶର୍ମା ମହୋଦୟ ସୁନ୍ଦର ସୂଚନା ପ୍ରଦାନ କରିଛନ୍ତି ପ୍ରାରମ୍ଭିକ ଅୟମାରମ୍ଭାୟ ଶୁଭାୟ ଭବତୁ ନ୍ୟାୟରେ, ଯିଏ ଯାତାୟତ ଦ୍ୱାର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତ। ଇଏ ସପ୍ତାହୂତି ପୂଜା ଯଜ୍ଞର ଯେମିତି ପଣିତା କୃପ, ଯାହାକୁ ଆମେ ସ୍ନାନ ଦିନ ଆମେ ଦେଖିଥିଲେ ଅଣତୁଠରେ ଜଳ ଲାଗିଥିଲା, ସାଢେ ତିନି କୋଟି ତୀର୍ଥ ଜଳ ଥିଲେ। ଆଜି ଏଇ ଇନ୍ଦ୍ରଦ୍ୟୁମ୍ନ ସର ପାଖରେ ମଧ୍ୟ ଇଏ 3.5 କୋଟି ତୀର୍ଥ ରହିଛନ୍ତି। ମୁଁ ଗୋଟିଏ ସୁନ୍ଦର କଥା ଆପଣଙ୍କୁ କହିବି, ଦେଖନ୍ତୁ ହରିହର ଏକାତ୍ମ ଐଶାନ୍ୟେଶ୍ୱରଙ୍କ ପାଖରୁ ଲୀଳା ପରିବର୍ଦ୍ଧିତ ହୋଇ ବର୍ତ୍ତମାନ ନୀଳକଣ୍ଠେଶ୍ୱରଙ୍କ ପାଖରେ ସମାହିତ ହେବାକୁ ଯାଉଛନ୍ତି। ଏଇ ଗୁଣ୍ଡିଚା ମନ୍ଦିରର ଅନନ୍ତି ଗୃହର ନୀଳକଣ୍ଠେଶ୍ୱର ଅଛନ୍ତି। ଏ ପଞ୍ଚ ମହାଦେବଙ୍କ ଭିତରେ 2 ମହାଦେବଙ୍କ ଭିତରେ ଏ ଲୀଳା ସୁନ୍ଦର ଭାବରେ ସମାହିତ ହେଉଛି। ଇଏ ହରିହରାତ୍ମକ ଉପାସନା, ହରିହର କ୍ଷେତ୍ରର ପରମ କ୍ଷେତ୍ର, ଲୋକନାଥ ଲୋକବନ୍ଧୁ ମାଧବ ଭକ୍ତ ବସ୍ତଳ ବୋଲି ଲୋକନାଥଙ୍କୁ କୁହାଯାଏ। ଆରେ ଯିଏ ଲୋକନାଥ ସେ ଲୋକୈକ ନାଥ, ତେଣୁ ଇଏ ଭାବକୁ ପରିପୃଷ୍ଟ କରି ଆପଣ ଦେଖିବେ କହିଲେ ଯତ୍କଣ୍ଠେ ଗରଣ ବିରାଜିତ ତରା ଶୀର୍ଷେ ଚମନ୍ଦାକିନୀ ବାମେ ଚ ଗିରିଜା ନନଙ୍କଟି ପଟେ ଶାର୍ଦ୍ଦୁଳ ଚର୍ମାମ୍ବରଂ ମାୟାଜସ୍ୟ ରୁରାଦି ବିଶ୍ୱମଖିଳଂ ପାୟାଦୁବ ଶଙ୍କର ଜଳ ଜବତ ଜଳ ବିଲବତ ଜମ୍ବାଳବତ ଜାଲବତ ଜାଲବତ।